ପବିତ୍ର ରଥଯାତ୍ରା ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା 8 ବ୍ଲକର ବସ୍ଷ୍ଟାଣ୍ଡରୁ ପୁରୀରୁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦିଆଯାଇଛି, ଯାହାକି 7:00 କାମାକ୍ଷାନଗର, ପରଜଙ୍ଗ, ଭୁବନ, କଙ୍କଡ଼ାହାଡ଼, ଢେଙ୍କାନାଳ ସଦର, ହିନ୍ଦୋଳ, ଗନ୍ଦିଆ ଓ ଡପଡ଼ା ପ୍ରମୁଖ ବସ୍ଷ୍ଟାଣ୍ଡରୁ 7:00 ପୁରୀଯାତ୍ରା ଶୁଭାରମ୍ଭ ହୋଇଛି। ଓଏସ୍ଆର୍ଟିଏସ୍ ପକ୍ଷରୁ 7, 8, 9 3 ଦିନ ପାଇଁ ବସ୍ ଚାଲୁ ରହିବ। ସନ୍ଧ୍ୟାରେ ପୁରୀରୁ ସମସ୍ତ ବ୍ଲକକୁ ଭକ୍ତମାନଙ୍କୁ ଆଣି ବସ୍ଷ୍ଟାଣ୍ଡରେ ଛାଡ଼ିବା ପାଇଁ ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଯାଇଛି। ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ଓ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ ମହିଳାମାନଙ୍କ 30 ଟଙ୍କା ଓ ପୁରୁଷଙ୍କ 80 ଟଙ୍କା ପାଇଁ ମୂଲ୍ୟ ନିର୍ଦ୍ଧାରିତ କରାଯାଇଛି। ଏଥିପାଇଁ ଢେଙ୍କାନାଳବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଂସଦ ରୁଦ୍ର ନାରାୟଣ ପାଣି, କୃଷ୍ଣଚନ୍ଦ୍ର ପାତ୍ର, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ ଓ କାମାକ୍ଷାନଗର ବିଧାୟିକା ଶତ୍ରୁଘ୍ନ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଢେଙ୍କାନାଳ ଜିଲ୍ଲାପାଳ ଅମ୍ରିତ ଋତୁରାଜ ଏବଂ ଏସ୍ପି ମଟକ ସନ୍ଦୀପ ସମ୍ମୁଖ ସ୍ୱାଗତ ଶୁଭେଚ୍ଛା ଜଣାଇଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ଜଗନ୍ନାଥ ଭଗବାନଙ୍କର ଅପାର କୃପାରୁ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ଶ୍ରୀକ୍ଷେତ୍ର ଅଭିମୁଖେ ଗନ୍ଦିଆ ବ୍ଲକରୁ ଗନ୍ଦିଆ ଜନସାଧାରଣଙ୍କୁ ଧରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବସ୍ ପବିତ୍ର ଶ୍ରୀକ୍ଷେତ୍ର ଧାମ ଅଭିମୁଖେ ଯାଉଛି, ଏହି ଅବସରରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋହନ କୁମାର ମାଝୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଏଭଳି ଭକ୍ତମାନଙ୍କର ଭାବାବେଗକୁ ପୂରଣ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜିର ଏଇ ଯେଉଁ ବସ୍ ସୁବିଧା କରିଥିବାରୁ ଆମ ଗନ୍ଦିଆ ଅଞ୍ଚଳର ଗନ୍ଦିଆ ବ୍ଲକ ତରଫରୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଯାହା ହଉ, ସରକାର ଆଜି ଯେଉଁ ପ୍ରୋଗ୍ରାମ କରିଛନ୍ତି ଆମେ ବ୍ଲକ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ମୋ ଜୀବନରେ ମୁଁ ଯେଦିନ ବଞ୍ଚିଥିବି ଜଗତନ୍ନାଥ ଜଗନ୍ନାଥ ପରମାତ୍ମା ପରମ ପିତା ବ୍ରହ୍ମଙ୍କ ସାଙ୍ଗରେ ଏବଂ ମିଶିବା ପାଇଁ, ଏବଂ ପ୍ରତିବର୍ଷ ମୁଁ ରଥଯାତ୍ରାକୁ ଯାଏ ଏବଂ ତାଙ୍କୁ ଦର୍ଶନ କରେ ଏବଂ ଆନନ୍ଦରେ ଆସେ, ବଡ଼ ଦାଣ୍ଡରେ ଗଡ଼େ ଏବଂ ଯେତେବେଳେ ରଥ ନନ୍ଦିବସ ରୁହେ ତାହେଲେ ରହେ, ମୁଁ ସେତେବେଳେ ଆଗେ ଶେଷ 2 ଦିନ ରହି ଏବଂ ପ୍ରଭୁଙ୍କର ସେ ଦାଣ୍ଡରେ ରହି ରହି ମୁଁ ଆସେ। ଏଇଟା ହେଉଛି ମୋତେ 70 ବର୍ଷ ହେଲା ମୁଁ ପ୍ରତି ରଥଯାତ୍ରା ଦିନ ଯିବାଟା ନିଶ୍ଚିତ। କିନ୍ତୁ ଏ ବର୍ଷ ଭାବୁଥିଲି ପ୍ରଭୁ ମୋତେ ନବ କି ନଦବ, ମୁଁ ଯିବି କି ନଯିବି ଏ କଥା ଭାବୁଥିଲି। ହଠାତ୍ ଆସିଲି ଏବଂ ଘରେ ଗାଧେଇ ମୁଁ ଦେଖିବା ଯିବା ବସ୍ କତିକି, ବସ୍ରେ ଆଜି ବସ୍ କେତେବେଳେ ଯିବ, କ'ଣ କରିବ, କେତେବେଳେ ଫେରିବ, ଏ ଚିନ୍ତା କରି ଆସିଲା ବେଳେ ଆମର ଗଞ୍ଜାର ମାନ୍ୟବର ବ୍ୟକ୍ତି, ବହୁ ଭକ୍ତ, ଜଗନ୍ନାଥ ଭକ୍ତ ଆସି ପହଞ୍ଚନ୍ତି ଏବଂ ତାଙ୍କ ସାଙ୍ଗରେ ଆମେ ଆସିଲୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ଯେଉଁ ସୌଭାଗ୍ୟ ମିଳିଛି, ଗଭର୍ଣ୍ଣମେଣ୍ଟ ଆଜି ଯେଉଁ ସୌଭାଗ୍ୟ ଦେଇଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବମ୍, ହେ ନାଥ ନାରାୟଣ ବାସୁଦେବମ୍, ହେ ନାଥ ନାରାୟଣ ବାସୁଦେବମ୍, ଓମ୍ ଜୟ ଜଗନ୍ନାଥ। ଆଜି ଆମମାନଙ୍କର ମହାଭାଗ୍ୟ, ଆମେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ପ୍ରତ୍ୟେକ ମନ୍ତ୍ରୀମଣ୍ଡଳକୁ ଧନ୍ୟବାଦ ଦେଉଛୁ। ସେମାନଙ୍କର ଯେଉଁ ସୁଚିନ୍ତିତ ଧାରା ଆଧାରକୁ ନେଇ ଆମେମାନେ ସବୁ ପ୍ରତ୍ୟେକ ବ୍ଲକରୁ ଯେଉଁ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମୋହନ ସରକାରଙ୍କୁ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।